ଆଜିର ଖବରରେ କେତେଟା ମହତ୍ୱପୂର୍ଣ୍ଣ ଖବର। ଭାରତବର୍ଷର 10ଟା ଶ୍ରମିକ ସଂଗଠନ ମାନେ ସରକାରର ଦମନ ନୀତି ବିରୁଦ୍ଧରେ କାଲି 8 ଜାନୁଆରୀ ଦିନେ ଭାରତ ବନ୍ଦର ଡାକରା ଦେଇଛନ୍। ଗୋଟେ ଆଡ଼େ ରେଲ ଭଡ଼ା ବଢ଼ିଲା ତ ଅନ୍ୟ ଆଡ଼େ ଘରୋଇ ବସ୍ ମାନଙ୍କର ଭଡ଼ା ବି ବଢ଼ିଯାଇଛେ। ଅର୍ଡ଼ନାରୀ ଆଉ ଏକ୍ସପ୍ରେସ୍ ବସ୍ରେ ଗୋଟେ ଗୋଟେ ପଇସା ବଢ଼ିଛେ। ଢେଙ୍କାନାଳର ପଙ୍ଗତିରା ଗାଁରେ ଘରୋଇ କଲକୁ ନେଇକରି ସ୍ୱାମୀ କଲେ ସ୍ତ୍ରୀର ହତ୍ୟା, ଟଙ୍ଗିଆନୁ ତାଙ୍କୁ ହାଣିଦେଲେ, ଅଭିଯୋଗ ପରେ ସ୍ୱାମୀ ଫେରାର। ପୁରୀରେ ଅବସରପ୍ରାପ୍ତ ଯବାନ ଅବିନାଶ କୁମାର ବିଶ୍ୱାଳକୁ ପୁଲିସ ଗିରଫ କରିଛେ। ତାଙ୍କର ପାଖରେ 22 ଗ୍ରାମ ବ୍ରାଉନ୍ ସୁଗାର ଜପତ ହେଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ଜଣାପଡ଼ୁଛି। ରାଉରକେଲାର IDC ଏରିଆରେ ଗୋଟିଏ ସ୍ପଞ୍ଜ କମ୍ପାନୀରେ ଗ୍ୟାସ୍ ଲିକ୍ ହେଲା ପରେ 2 ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଛି। ଦିଲ୍ଲୀ JNUରେ ହୋଇଥିବା ହିଂସାକାଣ୍ଡ ପରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଭୟଭୀତ। ସେ ଭିତରେ କେତେ ଲୋକ ଓଡ଼ିଶା ପଳେଇ ଆସିଛନ୍, ଆର୍ କେତେ ଲୋକ କ୍ୟାମ୍ପସ୍ ଛାଡ଼ିକରି ବାହାରେ ରହୁଛନ୍। ସୂଚନା ଥାଉ ଯେ JNUରେ ଓଡ଼ିଶାର 300ରୁ ଅଧିକା ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍। ଓଡ଼ିଶା ସରକାରର ମୋ ସରକାର ଯୋଜନା ହଠାତ୍ ଚଢ଼ଉ କରବାର୍ ଲାଗି ପ୍ରସ୍ତୁତ ଅଛେ। ସେଥିର୍ ଲାଗି ସବୁ ସରକାରୀ କର୍ମଚାରୀ ଅଫିସର ମାନେ ଯେନ୍ମାନେ କି ଲାଞ୍ଚ ନଉଛନ୍, କି ଅକର୍ମଣ୍ୟ ଅଛନ୍, ସାବଧାନ। ରାହୁଲ ଗାନ୍ଧୀ ଫିର୍ କଂଗ୍ରେସର ଅଧ୍ୟକ୍ଷ ହେଇପାରବେ ଯାହା ସୂଚନା ରହିଛେ। ମାନେ ପଲସାର ସେହି 3ଟା ପଥର ଗାନ୍ଧୀ ପରିବାରକୁ ଛାଡ଼ିଦେଲେ କଂଗ୍ରେସ ଶୂନ। ଜୟପୁର ବରିଗୁମାନୁ ନିଖୋଜ ଯେଇ ଏମ୍ ଭେଙ୍କଟେଶ୍ୱର ରାଓଙ୍କ ମୃତଦେହ ଜଙ୍ଗଲନୁ ଉଦ୍ଧାର କରାଗଲା। ପୋଲିସକୁ ଫୋନ୍ କଲେ ମିଲବା ମାଗଣାରେ ରକ୍ତ। ଇତାର ଶୁଭାରମ୍ଭ କଲେ ସୁନ୍ଦରଗଡ଼ର SP ସୌମ୍ୟା ମିଶ୍ର। ସୁନ୍ଦରଗଡ଼ନୁ ମୋ ସରକାର ତରଫରୁ ଏହି ଯୋଜନାର ଶୁଭାରମ୍ଭ କରାଗଲା। ଇରାନର ମେଜର କାସିମ ସୁଲେମାନୀର ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ରେ ଦଲାଚକଟାରେ 35 ଜଣଙ୍କ ମୃତ୍ୟୁର ସୂଚନା ରହିଛେ ଆଉ ବହୁ ଲୋକେ ଆହତ ହେଇଛନ୍। ନିର୍ଭୟା ଗଣଦୁଷ୍କର୍ମ ଆଉ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ଆଗାମୀ 22 ଜାନୁଆରୀ ଦିନେ ତାଙ୍କୁ ଫାଶୀ ଦିଆଯିବା, ପଟିଆଲା କୋର୍ଟର ଆଦେଶ। ସୂଚନା ଥାଉ ଯେ 6 ଜଣଙ୍କର ଭିତରେ ଜଣେ ଆତ୍ମହତ୍ୟା କରିନେଇଥିଲା ଆଉ ଜଣେ ନାବାଲିକକୁ ସୁଧାର ଗୃହରେ ପଠାଯିବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୀବନରୁ ମାରିଦେଲେ ଇରାନ ସରକାର 560 କୋଟି ଟଙ୍କାର ଘୋଷଣା କରିଛନ୍। ଆପଣମାନେ ଜାଣିଥିବେ ଯେ ଆମେରିକା ଆଉ ଇରାନ ଭିତରେ ଯୁଦ୍ଧ ଚାଲିଛି। ଆଜିର ଖବର ଏତିକି। ଜୁହାର।